ନମସ୍କାର ଦର୍ଶକ ବନ୍ଧୁ, ସ୍ମୃତି ପଦର ଗୋଟେ ୱାର୍ମିଂ ଏପିସୋଡ଼କୁ ପାଖାପାଖି 40 ଦିନ ପରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଓଭରାଲ୍ ମିର୍ଜାପୁର ସିଜନ 2ର ରିଭ୍ୟୁ କରିବାକୁ ଯାଉଛେ। ସେଇ ମିର୍ଜାପୁର ଭାଇ ଯାହାର ସିଜନ 1 ଦେଖିଲା ପରେ ଲୋକମାନଙ୍କ ଭିତରେ ଯେଉଁ ଟାଇପ୍ର କ୍ରେଜ୍ ଆସିଥିଲା ଆଣ୍ଡ ୟାର ସିଜନ 2 ପାଇଁ ଯେଉଁଭଳି ଭାବରେ ଲୋକମାନେ ଏକ୍ସାଇଟେଡ଼ ହୋଇଥିଲେ ସେଇଟା ଗୋଟେ ଟାଇପ୍ର ଅନ୍ବିଲିଭେବୁଲ୍ ଥିଲା। ଭାଇ ଯେତେ ବି ଭଲ ୱେବ୍ ସିରିଜ୍ ଆସିଯାଉ, କିଏ ନା କିଏ ତାକୁ ଭାଇ ମିର୍ଜାପୁର ସହିତ କମ୍ପେୟାର୍ କରିଦେଉଥିଲେ। ଆଣ୍ଡ ଆଟ୍ ଲାଷ୍ଟ ପ୍ରଡକ୍ସନ୍ ହାଉସ୍ ମଧ୍ୟ ତା'ର ପୁରା ଆଚ୍ଛା ଖାସା ଫାଇଦା ଉଠାଇଛି। ଅଲଗା ପ୍ରକାର ହାଇପ୍ ଆଉ ପୁରା ପ୍ରମୋସନ୍ ଏ ସିଜନ 2 ପାଇଁ ପ୍ରଡକ୍ସନ୍ ହାଉସ୍ କରିକି ରଖିଥିଲା। ନିହାତି ରୂପେ ଆପଣ ୟୁଟ୍ୟୁବ୍ରେ ଏସବୁ ଦେଖିଥିବେ। ତ ଆଜିର ଏଇ ଭିଡ଼ିଓରେ ଆମେ ଓଭରାଲ୍ ମିର୍ଜାପୁର ସିଜନ 2 ପାଇଁ ଯେଉଁଭଳି ଭାବରେ ପ୍ରମୋସନ୍ ଲୋକମାନଙ୍କ ଆଗରେ କରାଯାଇଥିଲା ସେଇଟା କେତେ ମାତ୍ରାରେ ଏହାକୁ ଜଷ୍ଟିଫାଏ କରିପାରୁଛି ଆଣ୍ଡ ମିର୍ଜାପୁର ସିଜନ 2 ଆଉ 1 ଭିତରେ କେଉଁଟା ବେଟର୍ ଥିଲା। ଆଣ୍ଡ ଆଟ୍ ଲାଷ୍ଟ ମିର୍ଜାପୁର ସିଜନ 2 ବାହାରିବାର 5-6 ଦିନ ହୋଇଗଲାଣି, ଏତେ ଲେଟ୍ରେ ମୋର ରିଭ୍ୟୁ ଆସିବାର ବି ରିଜିନ୍ କ'ଣ, ସେ ସବୁର ଆନ୍ସର୍ ଆପଣ ଓଭରାଲ୍ ଏ ଭିଡ଼ିଓରେ ପାଇଯିବେ। ତ ଚାଲନ୍ତୁ ଲେଟ୍ ନ କରିକି ଷ୍ଟାର୍ଟ କରିବା ଆମର ଭିଡ଼ିଓ। ମିର୍ଜାପୁରର 2ଟାକ ସିଜନ୍ ଦେଖିବା ପାଇଁ ନିହାତି ରୂପେ ଆପଣଙ୍କ ପାଖରେ ଆମାଜନ୍ ପ୍ରାଇମ୍ର ସବସ୍କ୍ରିପ୍ସନ୍ ଥିବା ଦରକାର। ଟରେଣ୍ଟ ଟେଲିଗ୍ରାମ୍ରେ ଏସବୁ ତ ଆପଣ ନିହାତି ରୂପେ ପାଇଯିବେ ୱେବ୍ ସିରିଜ୍ଟି, ଫିର୍ ବି ମୁଁ ଆପଣଙ୍କୁ କେବେ ବି ରେକମେଣ୍ଡ କରିବିନି, ଏଥିରୁ ଡାଉନଲୋଡ଼ କରିକି ଦେଖନ୍ତୁ। ଏକ୍ସେଲ୍ ଏଣ୍ଟରଟେନମେଣ୍ଟ ବ୍ୟାନର୍ରେ ଆମର ୱେବ୍ ସିରିଜ୍ଟି ରିଲିଜ୍ ହୋଇଛି। ସିଜନ 2 ଦେଖିବା ପୂର୍ବରୁ ନିହାତି ରୂପେ ଆପଣ ସିଜନ 1 ଦେଖିବା ଦରକାର। ସିଜନ 2ର ଫାଷ୍ଟ ଯଦିଓ ବା ସିଜନ 1ର ରିକ୍ୟାପ୍ କିଛିଟା ଦେଖେଇଛନ୍ତି, ବେଟର୍ ଏକ୍ସପିରିଏନ୍ସ ପାଇଁ ଫାଷ୍ଟ ଆପଣ ସିଜନ 1ଟିକୁ ପୁରା ଦେଖନ୍ତୁ, ଦେନ୍ ଯାଇ ସିଜନ 2କୁ ଆପଣ ଏନ୍ଜୟ କରିପାରିବେ। ସିଜନ 2ର ଷ୍ଟୋରି ଉପରେ ଯଦି ଦର୍ଶକ ବନ୍ଧୁ ଆଖି ପକାଇବା ତ ଏତେ ବି କିଛି କ୍ରିଟିକାଲ୍ ଷ୍ଟୋରି ନାହିଁ। ଯଦି ଆପଣ ସିଜନ 1ଟିକୁ ଭଲରେ ଦେଖିଛନ୍ତି ଆଣ୍ଡ ସିଜନ 2ର ଟ୍ରେଲର ଦେଖିଛନ୍ତି, ଯେନ୍ ଷ୍ଟୋରି କ'ଣ ଅଛି ଜାଣିବାରେ ଆପଣଙ୍କର କିଛି ବି ଅସୁବିଧା ହେବନି। ମେନ୍ଲି ଗୁଡ଼ୁ ପଣ୍ଡିତ ଆଉ ଗୋଲୁ ସେ ଇନ୍ସିଡେଣ୍ଟରୁ ବଞ୍ଚି ଯାଇଥିବେ, ବଟ୍ ଗୁଡ଼ୁ ପଣ୍ଡିତ ଅକ୍ଷମ ହୋଇଯାଇଥିବେ। ତ ଏଭଳିଆ ପରିସ୍ଥିତିରେ ସେ 2 ଜଣ କେମିତି ମିର୍ଜାପୁରର ଗାଦିକୁ ହାସଲ କରିବେ ଆଣ୍ଡ ମୁନାଙ୍କଠୁ ସେ ରିଭେଞ୍ଜ କେମିତି ନେବେ, ଏଇଟା ହେଉଛି ଗୋଟେ ପାର୍ଟ ଯେଉଁଟାକି ହେଉଛି ମେନ୍ ପାର୍ଟ। ତା ବାଦେ 4ରୁ 5ଟା ଅଯଥା କ୍ୟାରେକ୍ଟରକୁ ଆକ୍ଚୁଆଲି ଡେଭଲପ୍ କରାଯାଇଛି ଟୋଟାଲ୍ ୱେବ୍ ସିରିଜ୍ରେ। ରାଜନୀତିକୁ ଗୋଟେ ଅଲଗା ପ୍ରକାର ଆଙ୍ଗେଲ୍ରେ ଆକ୍ଚୁଆଲି ଦେଖାଯାଇଛି ଟୋଟାଲ୍ ଷ୍ଟୋରି ସାରା, ଯେଉଁଟାକି ମୋତେ ଟୋଟାଲି ଅନ୍ନେସେରୀ ଲାଗିଲା। ଆଣ୍ଡ ତା ବାଦେ ଏଣ୍ଡ ଏପିସୋଡ଼ରେ ମିର୍ଜାପୁର ସିଜନ 3 ଆସୁଛି ବୋଲି ଗୋଟେ ଝଲକ ଦେଖାଯାଇଛି, ଗୋଟେ ହିଣ୍ଟ ଦିଆହେଇଛି, ଯେଉଁଟା ଜାଣିବା ଲୋକ ଆରାମସେ ଜାଣିପାରିବେ। ତ ଓଭରାଲ୍ ଷ୍ଟୋରି ବିଷୟରେ କହିଛି ଦର୍ଶକ ବନ୍ଧୁ, ବହୁତ ହି ହିସାବଟା ମୋତେ ଲାଗିଲା। ମ୍ୟାକ୍ସିମମ୍ ଜାଗାରୁ ଷ୍ଟୋରି ତାର ମେନ୍ ପଏଣ୍ଟରୁ ହଟୁଛି ବୋଲି ମଧ୍ୟ ମୁଁ ଫିଲ୍ କଲି। ଏବେ ଯିବା ଦର୍ଶକ ବନ୍ଧୁ ମେନ୍ ଆମର ସ୍କ୍ରିନ୍ ପ୍ଲେ ଉପରକୁ। ସିଜନ 2ର ଟୋଟାଲ ଏପିସୋଡ଼ ହେଉଛି ଦର୍ଶକ ବନ୍ଧୁ 10ଟା, ପର ଏପିସୋଡ଼ ପାଖାପାଖି ଆପଣଙ୍କର 1 ଆୱର୍ ଭଳିଆ ଟାଇମିଂ ନେବ। ତ ଆଟ୍ ଏ ଟାଇମ୍ ବସିକି ଯଦି ଆପଣ ୱେବ୍ ସିରିଜ୍ଟିକୁ ଦେଖିବେ ଦେନ୍ 10 ଘଣ୍ଟା ଟାଇମିଂ ଆପଣଙ୍କର ଆରାମସେ ପଳାଇବ। ଏପିସୋଡ୍ସ ବିଷୟରେ ଯଦି ଦର୍ଶକ ବନ୍ଧୁ ଡିସ୍କସ୍ କରିବି, 1ରୁ 4 ନମ୍ବର ପର୍ଯ୍ୟନ୍ତ ଏପିସୋଡ୍ ଟିକେ ଟିକେ ଆପଣଙ୍କୁ ଲାଗିବ କି ଭାଇ ମିର୍ଜାପୁରର ସିଜନ 2 ଦେଖୁଛି, ବଟ୍ ସେଥିରେ ବି ଆପଣ ଟିକେ ସ୍ଲୋ ଫିଲ୍ କରିବେ ଡାଇରେକ୍ସନ୍ରେ, ବଟ୍ ମିର୍ଜାପୁରର ସିଜନ 2 ଦେଖିଲା ଭଳିଆ ଲାଗିବ ଏବଂ ଗୋଟେ ଟାଇପ୍ର ଏକ୍ସାଇଟମେଣ୍ଟ ରହିବ। 5ରୁ 9 ନମ୍ବର ଏପିସୋଡ଼ ଆପଣ 9 ଦେଖି ଡାଇରେକ୍ଟ 10 ନମ୍ବର ଦେଖିଦେଲେ ବି ଚଳିବ, କାରଣ 5ରୁ 9 ନମ୍ବର ଭିତରେ ଯେତେ ପ୍ରକାର ବେକାରିଆ ରାଜନୀତି ଡ୍ରାମା ଅଯଥା ଆଡ଼ୁସାରୁ ଷ୍ଟୋରି ଆଣିକି ପୁରେଇଲା ଭଳିଆ ଆପଣ ନିହାତି ରୂପେ ଫିଲ୍ କରିବେ। ଡାଇରେକ୍ଟ 10 ନମ୍ବରରେ ରିଭେଞ୍ଜ ଡ୍ରାମା ଦେଖାଇଛନ୍ତି। ତ ଓଭରାଲ୍ କହିବାକୁ ଗଲେ ଯେଉଁଥିପାଇଁ ଆମେ ସିଜନ 2 ଦେଖିବାକୁ ଆସିଥିଲୁ ସେଟା ଡାଇରେକ୍ଟ 10 ନମ୍ବରରେ ହିଁ ଦେଖାଇ ଦେଇଛନ୍ତି, ଆଉ ବାକି ତକ ପୁରା ଅଯଥା ଡ୍ରାମା ପୁରେଇଛନ୍ତି। 1ରୁ 4 ନମ୍ବର ଭିତରେ ବଢ଼ିଆ ବଢ଼ିଆ କମେଡ଼ି ଅଛି, ଆକ୍ସନ୍ ଅଛି, ନିହାତି ରୂପେ ଆପଣ ସେଇଟା ଏନ୍ଜୟ କରିବେ। ଷ୍ଟୋରି ଟେଲିଂ ବିଷୟରେ କହିବି ଯେ ଦର୍ଶକ ବନ୍ଧୁ, ଏତେ ବି ଷ୍ଟୋରି ରାଇଟିଂ ଜମାରୁ ଭଲ ଲାଗିଲାନି ମୋତେ, ମେନ୍ ମୁଦ୍ଦାରୁ ବାରମ୍ବାର ହଟେଇକି ଅଯଥା ଫାଲତୁ ଷ୍ଟୋରି ପୁରେଇଲା ଭଳିଆ ମୁଁ ଫିଲ୍ କଲି। ଡାଇରେକ୍ସନ୍ ତ ଦର୍ଶକ ବନ୍ଧୁ 1ରୁ 4 ମଧ୍ୟରେ ମଧ୍ୟ ସ୍ଲୋ ଥିଲା, ତ ଭାବନ୍ତୁ 5ରୁ 9 କେଉଁ ଭଳିଆ ଡାଇରେକ୍ସନ୍ ଥିବ। ଡାଇରେକ୍ସନ୍ ମୋତେ ଟିକେ ବି ଭଲ ଲାଗିଲାନି, ଯେଉଁ ଟାଇପ୍ର ଗନ୍ ଫାଇଟ୍ ସିନ୍ ଲାଷ୍ଟ 10 ନମ୍ବର ଏପିସୋଡ଼ରେ ଥିଲା ଆପଣ ବିଲିଭ୍ କରିବେନି, ସେଇଟା ଦେଖିଲେ ଆପଣଙ୍କୁ ଲିଟରାଲି ହସ ଲାଗିବ। ଗୋଟେ ଲୋ ଗ୍ରେଡ୍ ଫିଲ୍ମ କି ୱେବ୍ ସିରିଜ୍ ମଧ୍ୟ ଦର୍ଶକ ବନ୍ଧୁ ୟାଠୁ ଭଲ ଗନ୍ ଫାଇଟ୍ ସିନ୍ କରିପାରିବ। ତ ଓଭରାଲ୍ ଆକ୍ସନ୍ ମଧ୍ୟ ଦର୍ଶକ ବନ୍ଧୁ ମୋତେ ଜମାରୁ ବି ଭଲ ଲାଗିଲାନି। ସିଜନ 2ରେ ଯେଉଁଭଳି ଭାବରେ ଆକ୍ସନ୍ ଅଛି, ଗୋଟେ ବି ଆକ୍ସନ୍ ଟିକେ ବି ଆପଣ ଲାଗିବେନି ଯେ ୟାର ଏଇଟା ହେଉଛି ମିର୍ଜାପୁର ସିଜନ 2ର ଆକ୍ଚୁଆଲି ଆକ୍ସନ୍ ବୋଲି। ତ ଓଭରାଲ୍ କହିବାକୁ ଗଲେ ଦର୍ଶକ ବନ୍ଧୁ ଡାଇରେକ୍ସନ୍ ମୋତେ ପୁରା ଆଭରେଜ୍ ଲାଗିଲା, କୋରିଓଗ୍ରାଫି ବିଲୋ ଆଭରେଜ୍ ଲାଗିଲା ଆଣ୍ଡ ଷ୍ଟୋରି ଟେଲିଂ ତ ଛାଡ଼ି ଦିଅନ୍ତୁ, ହରିବୁଲ୍ ଥିଲା। ବାସ୍ ଏତିକି ଭଲ ଥିଲା ସ୍କ୍ରିନ୍ ପ୍ଲେରେ କି ସିଜନ 3ର ଗୋଟେ ଟାଇପ୍ର ଡିକ୍ଲାରେସନ୍ କରିଛନ୍ତି ଏଣ୍ଡିଂ ଆଡ଼କୁ। ଆଣ୍ଡ ପଜିଟିଭ୍ ପଏଣ୍ଟ ହେଉଛି ଏହା କି ସିଜନ 3ରେ କ'ଣ ହେବ ଆମେ ଏତେ କିଛି ଜାଣିନେ, ଯେଉଁଟାକି ଆମେ ସିଜନ 2ରେ ଜାଣିଥିଲୁ ଓଭରାଲ୍ କ'ଣ ହେବାକୁ ଯାଉଛି। ସିଜନ 3 ପାଇଁ ବାସ୍ ହିଣ୍ଟ ଗୋଟେ 2ଟା ଅଛି ଯେ କାଲିନ ଭାଇ ଆମର ବଞ୍ଚିଛନ୍ତି ଆଣ୍ଡ ତା ବାଦେ କିଛିଟା ଛୋଟ ଛୋଟ ହିଣ୍ଟ ଅଛି। ପ୍ୟାରେଣ୍ଟାଲ ଗାଇଡ଼ାନ୍ସ ଉପରେ ଡିସ୍କସ୍ କରିବି ଯେ ଦର୍ଶକ ବନ୍ଧୁ, ମିର୍ଜାପୁର ମାନେ ସବୁ କିଛି ଅଛି, ଭାଷା ପୁରା ପୋତି ହେଇକି ଅଛି, ଆଡ଼ଲ୍ଟ ସିନ୍ ମଧ୍ୟ ପୁରା ପୋତି ହେଇକି ଅଛି। ସିଜନ 1 ଅପେକ୍ଷା ସିଜନ 2ରେ ଏସବୁ ଟିକେ ଆପଣ ଅଧିକା ଦେଖିବାକୁ ପାଇବେ, ତ ଫ୍ୟାମିଲି ସହ ବସିକି ଦେଖିବା ପୂର୍ବରୁ ଟିକେ ଭାବି ଚିନ୍ତିକି ଦେଖିବେ। ଏବେ ଡିସ୍କସ୍ କରିବା ଆକ୍ଟିଂ ସେକ୍ସନ୍ ଉପରେ। ତ ଟୋଟାଲ ସିଜନ 2ରେ ଯଦି କିଛି ଭଲ ଥିଲା ଆଣ୍ଡ ବେଷ୍ଟ ଥିଲା ସେଇଟା ହେଉଛି ଆମର ଆକ୍ଟିଂ। ସବୁ ଆକ୍ଟର ଆଣ୍ଡ ଆକ୍ଟ୍ରେସ୍ଙ୍କର ପର୍ଫମାନ୍ସ ଦର୍ଶକ ବନ୍ଧୁ ଅଲରେଡ଼ି ଆମେ ସିଜନ 1ରେ ଦେଖିଛେ, ସେମାନଙ୍କର ଏ ଏପିସୋଡ଼ରେ ମଧ୍ୟ ଦର୍ଶକ ବନ୍ଧୁ ବଢ଼ିଆ ଭାବେ ସେମାନେ ପରଫର୍ମ କରିଛନ୍ତି। ଯେତିକି ନୂଆ କ୍ୟାରେକ୍ଟର ଡେଭଲପ୍ କରାଯାଇଛି ଅନ୍ନେସେରୀ ଥିଲେ ମଧ୍ୟ ଦର୍ଶକ ବନ୍ଧୁ ସେମାନଙ୍କର ପର୍ଫମାନ୍ସ ବହୁତ ବଢ଼ିଆ ଅଛି।
ତ ଓଭରାଲ୍ ଦର୍ଶକ ବନ୍ଧୁ ସବୁ ଆକ୍ଟର ଆଣ୍ଡ ଆକ୍ଟ୍ରେସ୍ଙ୍କର ଆକ୍ଟିଙ୍ଗ ବହୁତ ଭଲ ଅଛି, ବଟ୍ ଡାଇରେକ୍ସନ୍ ଆଉ ଷ୍ଟୋରି ରାଇଟିଂ ସେମାନଙ୍କର ଆକ୍ଟିଙ୍ଗକୁ ଜଷ୍ଟିଫାଏ କରୁନି। ଏବେ ଆଉ ଅଯଥା ଟାଇମ୍ ୱେଷ୍ଟ ନକରି ଦର୍ଶକ ବନ୍ଧୁ ଡାଇରେକ୍ଟ ଯିବା ଆମର କନଫ୍ୟୁଜନ୍ ଉପରକୁ। ସତ କଥା ହେଲା ଦର୍ଶକ ବନ୍ଧୁ ଏହା କି ମୁଁ ଯେତେ ବି ସିଜନ୍ ଟୁକୁ ଉଡ଼ାଏ କି ଯିଏ ଯେତେ ଖରାପ କହୁ ସିଜନ୍ ଟୁକୁ, ଯଦି ଆପଣ ସିଜନ୍ ୱାନ୍ ଦେଖିଛନ୍ତି ଦେନ୍ ଆପଣ ସିଜନ୍ ଟୁ ଦେଖିବେ ହିଁ ଦେଖିବେ, କାରଣ ସିଜନ୍ ୱାନ୍ର ଏଣ୍ଡିଂ ସେଇଭଳିଆ ଥିଲା। ବଟ୍ ଏତିକି ସଜେସନ୍ ଦେବି, ଯଦି ଆପଣ ସିଜନ୍ ଟୁଟିକୁ ଦେଖୁଛନ୍ତି ଦେନ୍ ଏତେ ହାୟର ଏକ୍ସପେକ୍ଟେସନ୍ ରଖନ୍ତୁନି, ନର୍ମାଲି ଦେଖନ୍ତୁ ସିଜନ୍ ଟୁଟିକୁ, ଦେନ୍ ଯାଇ ଆପଣ ଏନ୍ଜୟ କରିପାରିବେ। ହାୟର ଏକ୍ସପେକ୍ଟେସନ୍ ରଖିବେ ନିହାତି ରୂପେ ମୁଣ୍ଡ ବିନ୍ଧିବ। ମୁଁ ଦର୍ଶକ ବନ୍ଧୁ ଆଜି ଏତେ କୁଲ୍ଲି ୱେବସିରିଜ୍ଟିକୁ ରିଭ୍ୟୁ କରିପାରୁଛି ଏଇଥିପାଇଁ, କାରଣ ମୁଁ ଆଟ୍ ଏ ଟାଇମ୍ ବସିକି ୱେବସିରିଜ୍ଟିକୁ ଦେଖିଲିନି। ଫୋର୍ଥ ଏପିସୋଡ୍ ପରେ ମୁଁ ଆରାମସେ ଜାଣିଦେଲି କି ୟାର ପୁରା ୱେବସିରିଜ୍ ସ୍ଲୋ ହେବାର ଅଛି ଏବଂ ହିସାବ ହିସାବ ଷ୍ଟୋରି ଅଛି, ଯେଉଁଥିପାଇଁ କି ତିନି ଦିନ ଲାଗିଲା ମୋତେ ଟୋଟାଲ୍ ୱେବସିରିଜ୍ଟିକୁ ଦେଖିବା ପାଇଁ, ଏବଂ ତାପରେ ଆପଣଙ୍କ ପାଖକୁ ମୁଁ ରିଭ୍ୟୁଟି ଆଣୁଛି। ଆଣ୍ଡ ରିଭ୍ୟୁ ଏତେ ଲେଟ୍ରେ ଆସିବାର ରିଜିନ୍ ମଧ୍ୟ ଏଇଆ, ଆଣ୍ଡ ମିର୍ଜାପୁର ସିଜନ୍ ଟୁ ଏତେ ମାତ୍ରାରେ ଫ୍ଲପ୍ ହେବାର ରିଜିନ୍ ହିଁ ହେଉଛି ଦର୍ଶକ ବନ୍ଧୁ ଗୋଟିଏ, ୟାର ପ୍ରଡ଼କ୍ସନ୍ ହାଉସ୍। ପ୍ରଡ଼କ୍ସନ୍ ହାଉସ୍ ଏଇଭଳି ଭାବରେ ୟାର ହାଇପ୍ ଆଉ ପ୍ରମୋସନ୍ କ୍ରିଏଟ୍ କଲା ଯେ ଲୋକମାନଙ୍କ ମଧ୍ୟରେ ଗୋଟେ ଟାଇପ୍ର ହାୟର ଏକ୍ସପେକ୍ଟେସନ୍ ରହିଯାଇଥିଲା ମିର୍ଜାପୁର ସିଜନ୍ ଟୁ ପାଇଁ। ବଟ୍ ବିଟର୍ ଟ୍ରୁଥ୍ ହେଉଛି ଏହା କି ସିଜନ୍ ୱାନ୍ ଏବେ ବି ବେଷ୍ଟ, ସିଜନ୍ ଟୁ ତା ତୁଳନାରେ କିଛି ବି ନୁହଁ। ବଟ୍ ମୋର ପର୍ସନାଲ୍ ଏକ୍ସପେକ୍ଟେସନ୍ ସିଜନ୍ ଥ୍ରୀ ପାଇଁ ହାଏଷ୍ଟ ଅଛି, କାରଣ କାଲିନ ଭାଇ ଅଭି ବି ଜିନ୍ଦା ହେ, କିଛି ବି ହେଇପାରେ। ଆଣ୍ଡ ସିଜନ୍ ଥ୍ରୀ ପାଇଁ ବହୁତ କିଛି ପଏଣ୍ଟସ୍ ଅଛି ଦର୍ଶକ ବନ୍ଧୁ, ଯେଉଁଥିପାଇଁ କି ସିଜନ୍ ଥ୍ରୀଟା ଆମର ଗୋଟେ ଟାଇପ୍ର ଭଲ ହେଇପାରେ। ସିଜନ୍ ଟୁରେ କ'ଣ ହେବ ଆମେ ଓଭରାଲ୍ ଜାଣିଥିଲେ, ତ ଯେଉଁଥିପାଇଁ କି ଗୋଟେ ହାୟର ଏକ୍ସପେକ୍ଟେସନ୍ ଥିଲା କି ଟୋଟାଲ୍ ମାନେ ଏପିସୋଡ଼ସରେ ଆମେ ସେସବୁ ବିଷୟରେ ଦେଖିବୁ କି ସେ ଷ୍ଟୋରିଟାକୁ ବିଲ୍ଡଅପ୍ କରିବେ, ବଟ୍ ସେମାନେ ସେ ଷ୍ଟୋରିକୁ ବିଲ୍ଡଅପ୍ ନ କରିକି ବହୁତ ଆଲତୁ ଫାଲତୁ ଜିନିଷ ପୁରେଇଲେ। ତ ଆପଣଙ୍କ ଉପରେ ଡିପେଣ୍ଡ ଦର୍ଶକ ବନ୍ଧୁ ଆପଣ ୱେବସିରିଜ୍ଟିକୁ ଦେଖିବେ ନା ନାହିଁ। ଯଦି ଆପଣ ଏବେ ସୁଦ୍ଧା ୱେବସିରିଜ୍ଟିକୁ ଦେଖିସାରିଲେଣି ସିଜନ୍ ଟୁ, କେମିତି କ'ଣ ଥିଲା ଆପଣଙ୍କର ଏକ୍ସପିରିଏନ୍ସ ନିହାତି ରୂପେ କମେଣ୍ଟ ସେକ୍ସନ୍ରେ ଜଣାନ୍ତୁ। ଆଟ୍ ଲାଷ୍ଟ ଏତିକି କହିବି, ଟୋଟାଲ୍ ଏକ୍ସପିରିଏନ୍ସ ମୋର ଦର୍ଶକ ବନ୍ଧୁ, ଏଇଟା ମୋର ପର୍ସନାଲ୍ ଓପିନିଅନ୍, ଆପଣଙ୍କର ଯଦି ଅଲଗା ଯିବେ ଭାଇ ଉପରେ ଜମାରୁ ବି ରାଗନି। ଷ୍ଟାର ରେଟିଂସ ଉପରକୁ ଯଦି ଯିବି ଦର୍ଶକ ବନ୍ଧୁ, ମୁଁ ଆଉଟ୍ ଅଫ୍ 5ରୁ 2 ଷ୍ଟାର ଦେବି। 1 ଷ୍ଟାର ରହିବ ଦର୍ଶକ ବନ୍ଧୁ ସବୁ ଆକ୍ଟର ଆଣ୍ଡ ଆକ୍ଟ୍ରେସ୍ଙ୍କର ବହୁତ ହି ଭଲ ପରଫର୍ମାନ୍ସ ପାଇଁ, ଆଉ 1 ଷ୍ଟାର ରହିବ ସିଜନ୍ 3ର ଯେଉଁ ସସ୍ପେନ୍ସଟି ରଖିଛନ୍ତି ସେଥିପାଇଁ। 3 ଷ୍ଟାର ଯେଉଁ କାଟିଲି ଦର୍ଶକ ବନ୍ଧୁ, ସେଥିରୁ 1 ଷ୍ଟାର କଟୁଛି ସିଜନ୍ 1କୁ ଜମାରୁ ବି ଜଷ୍ଟିଫିକେସନ୍ ମିଳିନି ସେଥିପାଇଁ, ଆଉ 1 ଷ୍ଟାର କଟୁଛି ଦର୍ଶକ ବନ୍ଧୁ ଷ୍ଟୋରିରେ ବହୁତ ହି ଆଲତୁ ଫାଲତୁ କନସେପ୍ଟ ପୁରେଇକି ଷ୍ଟୋରି ପୁରା ଝାବଡ଼ ହୋଇଯାଇଛି ସେଥିପାଇଁ, ଆଉ 1 ଷ୍ଟାର କଟୁଛି ଦର୍ଶକ ବନ୍ଧୁ ବହୁତ ହି ବେକାର ସ୍କ୍ରିନ୍ ପ୍ଲେ ଯୋଗୁଁ। ଆପଣ ମୋର ଷ୍ଟାର ରେଟିଂ ସହ ସହମତ ନା ନାହିଁ ନିହାତି ରୂପେ ମୋତେ କମେଣ୍ଟ ସେକ୍ସନ୍ରେ ଜଣାନ୍ତୁ। ରହିଲି ଦର୍ଶକ ବନ୍ଧୁ, ପୁଣି ଦେଖାବ ଏଭଳିଆ ଗୋଟେ ୱାର୍ମିଂ ଏପିସୋଡ଼ରେ, ସେଥିପାଇଁ ଜୟ ଜଗନ୍ନାଥ।